ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏୟାରଟେଲ୍ର ସବୁଠାରୁ ଶସ୍ତା ପ୍ଲାନ୍, ଯେଉଁଥିରେ ଇନ୍ସୁରାନ୍ସ ସହିତ ଦୈନନ୍ଦିନ ମିଳିବ ଫ୍ରି କଲିଂ ଏବଂ 2GB ଡାଟା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଜିଓ ମୁକାବିଲାରେ ଏୟାରଟେଲ୍ ପୂର୍ବରୁ ହିଁ ନିଜର ସମସ୍ତ ପ୍ଲାନ୍ରେ ଅନ୍ଲିମିଟେଡ୍ କଲିଂର ସୁବିଧା ଦେଇଛି, କିନ୍ତୁ ଏୟାରଟେଲ୍ ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଏବେ ବହୁତ ବଡ଼ ଖେଳ ଖେଳିଛି, ଯାହାକୁ ଜାଣିଲା ପରେ ଆପଣ ଖୁସିରେ ଝୁମି ଉଠିବେ। ତେବେ ଏୟାରଟେଲ୍ର 3ଟି ନୂଆ ଏବଂ ଶସ୍ତା ପ୍ରିପେଡ୍ ପ୍ଲାନ୍କୁ ଲଞ୍ଚ କରିଛି, ଯେଉଁଥିରେ ଗ୍ରାହକଙ୍କୁ ଇନ୍ସୁରାନ୍ସ ସହିତ ମାଗଣା କଲିଂ ଏବଂ ଡାଟାର ଫାଇଦା ମିଳିବ। ତେବେ ଚାଲନ୍ତୁ ଜାଣିବା ସେସବୁ ସମ୍ପର୍କରେ। ତେବେ ଏୟାରଟେଲ୍ରେ 3ଟି ନୂଆ ପ୍ରିପେଡ୍ ପ୍ଲାନ୍କୁ ଲଞ୍ଚ କରିଛି, ଯେଉଁଥିରେ 180 ଟଙ୍କା, 279 ଟଙ୍କା ଏବଂ  349 ଟଙ୍କାର ପ୍ଲାନ୍ ସାମିଲ ରହିଛି। ଏଥିମଧ୍ୟରୁ ପୂର୍ବରୁ ହିଁ 2ଟି ପ୍ଲାନ୍ 4 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ସହିତ ଆସୁଛି। ସେହିପରି ତୃତୀୟ ପ୍ଲାନ୍ରେ ଆମାଜନ୍ ପ୍ରାଇମ୍ ଭିଡ଼ିଓର ମେମ୍ବରସିପ୍ ମିଳୁଛି। ତେବେ ସର୍ବପ୍ରଥମେ 180 ଟଙ୍କା ବିଷୟରେ କହିବା, ତ ଏୟାରଟେଲ୍ ଏହି ପ୍ଲାନ୍କୁ 28 ଦିନର ବୈଧତା ସହିତ ମୋଟ 2GB ଡାଟା ମିଳିବ। ଏହାଛଡ଼ା ଏହି ପ୍ଲାନ୍ରେ ସମସ୍ତ ନେଟୱାର୍କକୁ ଅନ୍ଲିମିଟେଡ୍ କଲିଂ ମିଳିବ। ଏହି ପ୍ଲାନ୍ରେ 300 ମେସେଜ୍ ଏବଂ 2 ଲକ୍ଷ ଟଙ୍କାର ଜୀବନ ବୀମା ମଧ୍ୟ ମିଳିବ। ସେହିଭଳି ଭାବରେ 279 ଟଙ୍କାର ପ୍ଲାନ୍ର ଖାସିୟତ ହେଉଛି ଯେ ଏହି ପ୍ଲାନ୍ 28 ଦିନର ବୈଧତା ସହିତ ପ୍ରତିଦିନ 1.5GB ଡାଟା ମିଳିବ। ଏହାଛଡ଼ା ସମସ୍ତ ନେଟୱାର୍କକୁ ଅନ୍ଲିମିଟେଡ୍ କଲିଂ, ପ୍ରତିଦିନ 100 ମେସେଜ୍ ଏବଂ 4 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ମିଳିବ। ତେବେ ଏୟାରଟେଲ୍ର 349 ଟଙ୍କା ପ୍ଲାନ୍ରେ 28 ଦିନର ବୈଧତା ରହିବା ସହିତ ପ୍ରତିଦିନ 2GB ଡାଟା ଏବଂ ସମସ୍ତ ନେଟୱାର୍କକୁ ଅନ୍ଲିମିଟେଡ୍ କଲିଂ ମିଳୁଛି। ଏହି ପ୍ଲାନ୍ରେ ଆମାଜନ୍ ପ୍ରାଇମ୍ ଭିଡ଼ିଓର ସବସ୍କ୍ରିପ୍ସନ୍ ମଧ୍ୟ ମିଳୁଛି। ଏହା ସହିତ ପ୍ରତିଦିନ 100 ମେସେଜ୍ ମଧ୍ୟ ଆପଣ ପଠାଇ ପାରିବେ। ତେବେ ଏୟାରଟେଲ୍ର ଏହି 3ଟି ପ୍ଲାନ୍ ଗ୍ରାହକଙ୍କ ପାଇଁ ଆସିଯାଇଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।